ଏବେ ୟୁପିଆଇ ପେମେଣ୍ଟରେ ଆସିଗଲା ଆଉ କିଛି ନୂଆ ନିୟମ। ଯଦି ଆପଣମାନେ ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେ ଜରିଆରେ ଅନଲାଇନ୍ ଯୋଗେ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଗଲା ଆଉ କିଛି ବଡ଼ ଖବର। ଏବେ ଆପଣ କରିପାରିବେ ଅଧିକ ଟ୍ରାଞ୍ଜାକ୍ସନ୍। ଏନେଇ ଜାରି ହେଲା ଆଉ କିଛି ନୂଆ ନିୟମ। ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାଧାରଣତଃ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାର ସୀମା 1 ଲକ୍ଷ ଟଙ୍କା ଥାଏ। କିନ୍ତୁ ଏବେ ସେପ୍ଟେମ୍ବର 15 25 ଠାରୁ କିଛି କାରବାର ପାଇଁ ଏହି ସୀମାକୁ ଯଥେଷ୍ଟ ବୃଦ୍ଧି କରାଇଛି। ଏନ୍ପିସିଆଇ ଏହି ପରିବର୍ତ୍ତନ ଘୋଷଣା କରିଛି। ଏହା ଦ୍ୱାରା ଟିକସ ଦେବା, ବୀମା ପ୍ରିମିୟମ ଦେବା, ଋଣ ଇଏମ୍ଆଇ ଦେବା, ଷ୍ଟକ୍ ବଜାରରେ ନିବେଶ କରିବା ଭଳି କାରବାର ପାଇଁ ଏବେ 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ। ତେବେ ଏହି ବର୍ଷ ଟିକସ ଦେବାର ଶେଷ ତାରିଖ ସେପ୍ଟେମ୍ବର 15 2025। ଏହି କାରଣରୁ ଏନ୍ପିସିଆଇ ଟିକସ ସମ୍ବନ୍ଧୀୟ ୟୁପିଆଇ ଦରକାର ସୀମା ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟା ପାଇଁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁମାନେ ୟୁପିଆଇ ମାଧ୍ୟମରେ ବଡ଼ ପରିମାଣରେ ଦେୟ ଦେବାକୁ ଚାହାନ୍ତି, ଏହା ସେମାନଙ୍କ ପାଇଁ ବଡ଼ ଲାଭ। ତେବେ ଏହି ପରିବର୍ତ୍ତନଗୁଡ଼ିକ କେବଳ କାରବାର ପାଇଁ ଲାଗୁ ହେବ। ଅର୍ଥାତ୍ ଯେତେବେଳେ ଆପଣ ଏକ ଯାଞ୍ଚ ହୋଇଥିବା ବ୍ୟବସାୟୀ, ଯେପରିକି ଏକ ବୀମା କମ୍ପାନୀ, ବ୍ରୋକରେଜ୍ ଫାର୍ମ ଏବଂ ଟ୍ୟାକ୍ସ ପୋର୍ଟାଲ ବା ବ୍ୟାଙ୍କ ଇତ୍ୟାଦିଙ୍କୁ ପେମେଣ୍ଟ କରନ୍ତି, ସେହି ସମୟରେ ଆପଣଙ୍କର କାରବାର ସୀମା ପ୍ରତିଦିନ 1 ଲକ୍ଷ ଟଙ୍କା ରହୁଥିଲା, ତା ବି ତାହା ଏବେ 5 ଲକ୍ଷ ଟଙ୍କା ଗୋଟିଏ ଟ୍ରାଞ୍ଜାକ୍ସନ୍, ଏମିତିକି 24 ଘଣ୍ଟାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଆପଣମାନେ କେଉଁ ୟୁପିଆଇ ବ୍ୟବହାର କରନ୍ତି, ତାହା ନିହାତି କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡ, ଇଏ ହେଉଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।